देखो ये हूँ पिनु आम जाऊँ कटेकली ब्लॉग करने बहुत जंगल भर जावा पड़ो आशा कर आपण मानक आम वीडियो फास्ट ब्लॉग वीडियोटा आप बहुत भल लगे लास्ट देखिए कि लगुच आमर वीडियो भितर पूरा एंटरटेनमेंट होती देखिए देखो चलतु कटेकली चलने आशा करने कटेकली आम रास्ता दे जीवु रास्ता देके जाऊँ रास्ता देके जाऊँ देखते देखते आम जाऊँ ब्लॉक करने कटेकली ब्लॉक देखो से आम गाई फार्म अच्छी कुकुड़ा फार्म अच्छी आम ये रास्ता गोटे देखी जाऊँ जंगल रास्ता पड़े गोटे बिल्ड अच्छी गाई सहित चलो आम तो बही तो बही चलो कहला जी राजी चलो हूँ गोटे बुलाबुली करके आसिया देखो ये घरटा देखो ये घरटे आम पे बस खेलती फ्रीफायर ये बस फ्रीफायर खेलती आसिक वर्षा टाइम खेलती आ खोला स्थान तो बस खेलबनी ये लोक भी ना अधिक गहरी भी पाठ करें कि पिला बस खेलती दीपट टाइम कि ना संज उड़क आसे सब पिला खेल बस बाजा बाजी पर बाहर थे बोधे तार गोटे बाहर चलती गाई फार्म अच्छी काशी पैंट शर्ट लगी पत्थर बाहर से जगह पत्थर बाहर आंब गछ आंब गछ ये देख आंब गछ ये आंब गछ बहुत अच्छी कटेकली गछ मैंने आंब गछ बहुत बड़ गछ अच्छी काशियार बहुत ये जगह काशफंडी फुल भी ये जगह जाता कि काशफंडी फुल ना सुखीगले खरा सब वर्ष देखो सीनरी टाइप दृश्यटा देखो से गोटे फुल गछ अच्छी कौ फुल कहीपर कि देखा बहुत सुंदर लगुच पाइले कि कंटा देखो ये प्रबल कंटा है जंगल भितर आम बन भितर बन जंगल तो टाइप बन हो देखो कि फुल गोटे होती पिनुटी कंटा लगे खाली चिल्लाऊँ देखो
ଭିତରକୁ ଯାଇନୁ, ଭିତରକୁ ଗଲେ ବହୁ କଣ୍ଟା ବୁଦା ଦେଇକି ଯିବାକୁ ପଡ଼ିବ। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ ମଧ୍ୟ। ଆମେ ଯାଇପାରିବୁ କି ନାହିଁ କହିପାରିବୁନୁ, କିନ୍ତୁ ଚେଷ୍ଟା କରି ଯିବା ପାଇଁ ଭିତରକୁ। ଆମେ ବାହାର ଭିଡ଼ିଓଟା କରୁଛୁ ଏବେ, ଏଇଟା ବାହାର ଦୃଶ୍ୟ। ଏଇ ଜାଗାରେ ଦେଖନ୍ତୁ ବହୁତ ମାତ୍ରାରେ କଣ୍ଟେଇକୋଳି ହେଇଛି। ଦେଖନ୍ତୁ ଏଇ ଜାଗାରେ ପ୍ରବଳ କଣ୍ଟେଇକୋଳି ହେଇଛି ବହୁତ ମାତ୍ରାରେ, କିନ୍ତୁ ପ୍ରବଳ କଣ୍ଟେଇକୋଳି ହେଇଛି। ତୋଳ ଦେଖନ୍ତୁ ଏବେ ତୋଳିବାକୁ ଯିବାକୁ ଚେଷ୍ଟା କରୁଛି। କଣ୍ଟେଇକୋଳି ତୋଳିବାକୁ ଆଇଛି। ଦେଖନ୍ତୁ ଏଇଟା ହେଉଛି ବାହାର ଦୃଶ୍ୟ। ବାହାର ଦୃଶ୍ୟ ସିନେରୀ ଦେଖାଉଛି ସବୁ ଏରା। ଏଠି ମଧ୍ୟ ବହୁତ ପୋକଚୁଆ ଗଛ ଅଛି, କିନ୍ତୁ ସେପଟକୁ ଯିବାକୁ କହୁଛି। ଦେଖନ୍ତୁ ମାନେ ଭିତରକୁ ଯିବାକୁ କହୁଛି, ଯାହାଫଳରେ କଣ୍ଟେଇକୋଳି ଅଧିକ ତୋଳିବାକୁ କହୁଛି। ଦେଖନ୍ତୁ ଏଇ ଜାଗାରେ ବି କଣ୍ଟେଇକୋଳି ଅଛି। ଆମେ ବି ଠିକ୍ ବୁଝିଲୁ, ଏବେ ଯାଉଛୁ, ଏବେ ଭିତରକୁ ଯିବାକୁ କହୁଛି। ଆମ ଭିଡ଼ିଓଟା ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିବ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ ଆଣ୍ଡ କମେଣ୍ଟ ସବସ୍କ୍ରାଇବ୍ ନିହାତି କରିବେ। ଆଉ କମେଣ୍ଟ ମଧ୍ୟ ନିହାତି ଜଣାଇବେ କିନ୍ତୁ ଆମ ଭିଡ଼ିଓଟା କେମିତି ଆପଣମାନଙ୍କୁ ଭଲ ଲାଗୁଛି। ଦେଖନ୍ତୁ ପିନୁ ଏବେ କେଉଁ ଜାଗାରେ ଯାଉଛି। ଦେଖନ୍ତୁ ଏଠି ପଥର ବି ଅଛି ମଧ୍ୟ। ଏଠି କଣ୍ଟେଇକୋଳି ସହିତ ନାଗରି ଗଛ ବି ଏଠି ଅଛି। ପିନୁ କହୁଛି ସାପ ବି ଏଠି ଅଛି। ମୁଁ ତ ଜାଣିନି, କିନ୍ତୁ ସିଏ ଦେଖିଥିବ କାଳେ। ସେ ସବୁବେଳେ ଆସେ କଣ୍ଟେଇକୋଳି ପାଇଁ, ସବୁବେଳେ ନୁହଁ, ଦିନେ ଦିନେ ସେ ଆସେ କଣ୍ଟେଇକୋଳି ପାଇଁ। ସିଏ ଦେଖିଥିବ ଜଙ୍ଗଲ ଟାଇପ୍ ତ ହେଇଛି, ସାପ ନିହାତି ରହିଥିବା ଦରକାର। ଦେଖନ୍ତୁ ମୁଁ ଏବେ କଣ୍ଟେଇକୋଳି ଗୋଟେ ଖାଇକି ଟେଷ୍ଟ କରୁଛି। ମୁଁ କଣ୍ଟେଇକୋଳି ଖାଉଛି, ଟେଷ୍ଟ କରୁଛି କେମିତି ଲାଗୁଛି। ମୋ ଟେଷ୍ଟ ବି ଅଛି ମଧ୍ୟ। କଣ୍ଟେଇକୋଳି ଟେଷ୍ଟ ଅଛି। ଦେଖନ୍ତୁ କଣ୍ଟେଇକୋଳି ଦେଖନ୍ତୁ ଏଇ ଜାଗାରେ ମଧ୍ୟ ଫୁଲ ହେଇଛି, ପୋକଚୁଆ ଫୁଲ। ବହୁ ମାତ୍ରାରେ ହେଇଛି ଫୁଲ ଏଠି। ଏଇଟା ହେଉଛି ତାଳ ଗଛ। ଆମେ ଭିତରକୁ ଯାଉଛୁ। ଦେଖନ୍ତୁ ଆମେ ଆସିଗଲୁ, ଟିକେ ଜଷ୍ଟ ଭିତରକୁ ଯାଇଛୁ, ହାଲକି ଭିତରକୁ ଯାଇଛୁ ଏବେ ଟିକେ। ଭିତରେ ଦୃଶ୍ୟ ଏଠି ଦେଖନ୍ତୁ, କଣ୍ଟେଇକୋଳି ମଧ୍ୟ ହେଇଛି ମଧ୍ୟ ଏଠି। କଣ୍ଟେଇକୋଳି ଦେଖନ୍ତୁ ଏଠି ହେଇଛି। ଦେଖନ୍ତୁ ଏଇ ସାଇଡ଼ରେ ଦେଖନ୍ତୁ, ଏଇ ଡାଳରେ ମଧ୍ୟ ପ୍ରବଳ ହେଇଛି କଣ୍ଟେଇକୋଳି। ଦେଖନ୍ତୁ ଗୋଟେ ପାଖକୁ ନେଇଯାଉଛି ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ କଣ୍ଟେଇକୋଳି ଦେଖନ୍ତୁ ପିନୁର ଏବେ ଖଣ୍ଡିଆ ହେଇଛି କହୁଛି। ଦେଖି ପିନୁ କେଉଁଠି ଖଣ୍ଡିଆ ହେଇଛି, କେଉଁଠି ଦେଖି କେଉଁଠି ଖଣ୍ଡିଆ ହେଇଛି। ମିଠା ବି ଲାଗୁଛି, ମିଠା ଟିକେ ଲାଗୁଛି। ସେଠି କେତେ ହେଇଛି? ଦେଖନ୍ତୁ କଣ୍ଟେଇକୋଳି ତୋଳା ହେଉଛି। ଦେଖନ୍ତୁ ଟିକେ ଏବେ କଣ୍ଟେଇକୋଳି ଆମେ ଏଇଠି ତୋଳୁଛୁ ଏବେ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିବ। ଯଦି ଆପଣଙ୍କୁ ମୋ ଫାଷ୍ଟ ବ୍ଲଗ୍ଟା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍
ଆଉ କମେଣ୍ଟ ମଧ୍ୟ ଜଣାଇ କେମିତି ଲାଗୁଛି। ଆଉ ବେଲ୍ ଆଇକନ୍କୁ ଦବାଇଦେବେ ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଯାଇପାରିବ, ଆପଣମାନେ ଦେଖିପାରିବେ ଆଉ ଏନ୍ଜୟ ମଧ୍ୟ କରିପାରିବେ। ମାଇ ଚ୍ୟାନେଲ୍ ନାଁ ହେଉଛି ଅଣ୍ଡା ଟୋକା ବ୍ଲଗ୍। ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆପଣଙ୍କୁ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ବହୁ ମାତ୍ରାରେ ଆପଣମାନେ ସେୟାର କରିବେ, ଲାଇକ୍ ଦେବେ, କମେଣ୍ଟ କରିବେ। ଦେଖନ୍ତୁ ଆମ ଜଙ୍ଗଲର ଦୃଶ୍ୟ। ତୁ ଦେଖନ୍ତୁ ଏବେ ତୋଳି ଲାଗିଛି ସିଏ ପିନୁ ଆମର କଣ୍ଟି କୋଳି ତୋଳି ଲାଗିଛି। ପକେଟରେ ମଧ୍ୟ ଥଉଛି କଣ୍ଟି କୋଳି, ଯାହା ତୋଳିଛି ପକେଟରେ ଥୋଇ ଦେଉଛି। ଘରକୁ ନେବି କି ନାହିଁ? କହୁଛି ଏତେଟା ହେଇଛି ଘରକୁ ନେବ। ପିନୁ ତୋତେ କେମିତି ଲାଗୁଛି କଣ୍ଟି କୋଳି ତୋଳିକି? ମସ୍ତ। ଏଠି ସେ କଣ୍ଟି କୋଳି ତୋଳିକି ଘାଣ୍ଟେ ଖାଇ ଲାଗିଛି ମଧ୍ୟ। କିନ୍ତୁ କ'ଣ ମିଠା ଅଛି ନା ଖଟା ଅଛି? ମିଠା ମିଠା ସେମିତି ଆଉ। ସେମିତିଆ ମିଶିକି ଅଛି। ହଉ ଦେଖନ୍ତୁ ପିନୁ ଆମର ତୋଳି ଲାଗିଛି କଣ୍ଟି କୋଳି, ପୁରା ତୋଳି ଲାଗିଛି ଖୁସିରେ। ପିନୁ ତ ସାଡ଼େ କ'ଣ ଲେଖା ହେଇଛି, ଗଜଲକ୍ଷ୍ମୀ ପୂଜା କମିଟି ଅଣ୍ଡା। ଦେଖନ୍ତୁ ଏବେ ତୋଳି ଲାଗିଛି, ଫେରେ ବସିକି ଫେରେ ତୋଳି ଲାଗିଲେଇଁ। ଗୋଡ଼ କ'ଣ ହେଇଗଲା କିରେ? ହାଁ ବସିକି ଏବେ ତୋଳି ଲାଗିଛି। ହଉ ତୋଳି ପକା, ଯେତେ ତୋଳିକି ନେବୁ ସେତେ ଖାଇବୁ, ତୋଳି ପକା। ଦେଖନ୍ତୁ ଇଏ ମଝିଆ ଜଙ୍ଗଲ, ବଣ। ବଣକୁ ଆମେ କହିବାକୁ ଗଲେ ଜଙ୍ଗଲ ଟାଇପ୍ର ମଧ୍ୟ ହେଇଛି। ଆଉ ଭିତରକୁ ଗଲେ ମଧ୍ୟ ପୁରା ଜଙ୍ଗଲ ଟାଇପ୍ର ହେଇଛି ଏଇ ଜାଗା। ଆଉ ଭିତରକୁ ଯାଇ ହେବନି, ଯାହାଫଳରେ କଣ୍ଟା ବଣ, ପୁରା କଣ୍ଟା ବଣ। ଏଠି ଦେଖନ୍ତୁ ଏଠି ଗୋଟେ ବାଉଁଶ ଗଛ ଅଛି, ବାମ୍ବୋ। ହରିଣ ଅଛନ୍ତି? ଦେଖିଛି କାଲି ଦେଖିଛି। ମୁଁ କହୁଛି ଦେଖନ୍ତୁ ଏଠି ହରିଣ ଅଛନ୍ତି। ପଶୁପକ୍ଷୀ ତ ରହିବା ନିହାତି ଦରକାର, ବି ରହିଛନ୍ତି। ଜଙ୍ଗଲ ଟାଇପ୍ର ତ ହେଇଛି, ରହିଥିବେ। ମୟୂର ଫୟୂର ଅଛନ୍ତି, ହରିଣ ଅଛନ୍ତି ମଧ୍ୟ। ଆମେ ସେଇଥିପାଇଁ ଭିତରକୁ ଯାଉନୁ, ଜଙ୍ଗଲ ଭିତରକୁ ଅଧିକ। ଯାହାଫଳରେ ଆମ ଉପରେ ଆଟାକ୍ ଯଦି ହେଇଯିବ, ପଶୁପକ୍ଷୀ ଦେଖି ଆଟାକ୍ କରିଦେଲା। ହଁ ବାରହା ଅଛନ୍ତି। ବାରହା ଦେଇକି ଆଟାକ୍ କରିଦେଲା, ଆମେ କ'ଣ କରିବୁ? ସେଇ ଟାଇମ୍ରେ ହାତୀପାତି ଯଦି ଗଡ଼ି ପଡ଼ିଲେ, ଆମକୁ ଗୋଡ଼େଇଲେ କ'ଣ କରିବୁ? କଣ୍ଟା ବୁଦା ତ ଦୌଡ଼ି ହେବନି। ଆମେ ସେଇଥିପାଇଁ ମଝି ଜଙ୍ଗଲ ଭିତରେ ଅଛୁ। ଆମକୁ ପ୍ରଥମେ ଆମେ ଦେଖେଇଥିଲୁ ଆପଣମାନଙ୍କୁ ବାହାର ଦୃଶ୍ୟ। ଏବେ ଭିତର ଟିକେ ମଝି ଦୃଶ୍ୟ ଏରିଆ ବାହାର। ଭିତରେ ମଧ୍ୟ ବହୁତ କଣ୍ଟି କୋଳି ଅଛି, ବହୁତ ସାରା କଣ୍ଟି କୋଳି ଗଛ ଅଛି। ଯାହାଫଳରେ ଆମେ ଯାଇପାରିବୁନୁ, କଣ୍ଟା ବଣ ଅଧିକ ଯାଇପାରିବୁନୁ। ବହୁତ କଣ୍ଟା ସେଠି। ସେଇ କଣ୍ଟା ବଣରେ ଆସିକି ତାର ଗୋଡ଼ ଟିକେ ଖଣ୍ଡିଆ ହେଇଯାଇଛି, ଯାହାହେଲେ ରକ୍ତ ଗଳୁଛି, ଟିକେ ରକ୍ତ ବହୁଛି। ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟା ଭଲ ଲାଗୁଥିବ। ଟିକେ ଜଙ୍ଗଲ ଭିତରେ ଦେଖିବା। ଆଉ ମୋର ନେକ୍ସଟ ଭିଡ଼ିଓ ବି ଆସିବ ମଧ୍ୟ, ମାଛ ବ୍ଲଗ। ଯାହାଫଳରେ ଆମେ ସବୁ ମାଛ ଧରିବାକୁ ଯାଇଛୁ, ବନିଶୀ ଖାଡ଼ି ଧରିକି ଯାଉଛୁ। ଆମେ ତାକୁ ଖୁବ୍ ଶୀଘ୍ର ଆସିଅଛି କମିଂ ସୋରେ। ଆପଣ ନିହାତି କହିବେ ସେ ଭିଡ଼ିଓଟା ଆପଣମାନେ କେମିତି ଲାଗିବ, ମଧ୍ୟ ଜଣାଇବେ। ଆଜି ନୁହଁ, କମିଂ ସୋ ଅଛି, ଏବେ ଆସିବ ସେ ଭିଡ଼ିଓଟା। ନିହାତି ଭାବରେ କହିବେ ଆପଣମାନଙ୍କୁ ଆମ ଭିଡ଼ିଓଟା କେମିତି ଲାଗୁଛି, କଣ୍ଟି କୋଳି ବ୍ଲଗ। ଆପଣ ନିହାତି ଭାବରେ ଜଣାଇବେ କମେଣ୍ଟ ମାଧ୍ୟମରେ କେମିତି ଲାଗୁଛି। ହଉ, ଏତିକି କହିକି ମୁଁ ଭିଡ଼ିଓଟାକୁ ଏଠି ଏଣ୍ଡ କରୁଛି। ପିନୁ ଯିବା ହାରି। ପିନୁର କଣ୍ଟି କୋଳି ତଳ ସରିଲା ଏବେ। ଆମେ ଏତିକି କହି ଭିଡ଼ିଓଟା ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।